ପୂର୍ବରୁ ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଆସନ୍ତା ଅଗଷ୍ଟ 9 ତାରିଖରେ ଆସିବ ସୁଭଦ୍ରା କିସ୍ତି। ଏହାପରେ ପୁଣି ଥରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାରେ ଏକ ନୂଆ ଖୁସି ଖବର ଆସିଯାଇଛି ଆପଣମାନଙ୍କ ପାଇଁ। ଯେଉଁମାନେ ସୁଭଦ୍ରାରେ ଆପ୍ଲାଏ କରିନଥିଲେ କୌଣସି କାରଣ ପାଇଁ କିମ୍ବା ଯେଉଁମାନଙ୍କର 21 ବର୍ଷ ହୋଇନଥିଲା, ତ ସେମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ସୁଭଦ୍ରା ମିଳିବ ଏବଂ ତୃତୀୟ କିସ୍ତି ମିଳିସାରିବା ପରେ ସୁଭଦ୍ରା ପୋର୍ଟାଲ ପୁଣି ଥରେ ଓପନ୍ ହେବ, ମାନେ ଆଉ ଥରେ ନୂଆ ଆପ୍ଲାଏ କରିପାରିବେ ସୁଭଦ୍ରାରେ। ଯେଉଁମାନଙ୍କର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇନଥିଲେ, ସେମାନଙ୍କର ଯଦି ଡିବିଟି ଆକାଉଣ୍ଟ ସକ୍ରିୟ କରାଇ ନେଇଥିବେ କିମ୍ବା ଆକାଉଣ୍ଟ ଠିକ୍ଠାକ୍ ଥିବ, ସେମାନେ ଏକାଥରେ ତିନୋଟି କିସ୍ତିର ପଇସା ପାଇପାରିବେ, ମାନେ 15,000 ଟଙ୍କା ଏକାଥରେ ପାଇପାରିବେ। ହଁ ଆଜ୍ଞା, ଅଗଷ୍ଟ 9ରେ ଆସିବ ସୁଭଦ୍ରା ଟଙ୍କା। ତୃତୀୟ କିସ୍ତି ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଅଗଷ୍ଟ 9ରେ ତୃତୀୟ କିସ୍ତି ଆସିବା ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନଙ୍କର 21 ବର୍ଷ ପାରେଇ ଯାଇଛି, ଆପ୍ଲାଏ କରିପାରିନାହାନ୍ତି, ତ ଅଗଷ୍ଟ 9 ତାରିଖ ପରେ ଆପଣମାନେ ସୁଭଦ୍ରା ନୂଆ ଆପ୍ଲାଏ କରିପାରିବେ। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।